ଏହି ଦୃଶ୍ୟ ହେଉଛି ଖଣ୍ଡ ପ୍ରଳୟ ପରର। ଗତକାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ୟାସ୍ ଆସି କୂଳ ଛୁଇଁଥିଲା, ସେତେବେଳେ ସମୁଦ୍ର ଢେଉ ଛୁଇଁଥିଲା ଗାଁ ଗଣ୍ଡାକୁ, ଆଉ ଗାଁ ଗଣ୍ଡାରେ ପଶିଥିଲା ପାଣି। ଏ ପାଣି ଭିତରେ ଲୋକମାନେ ଅତି ଦୁର୍ଦ୍ଦିନ ଅବସ୍ଥାରେ ଜୀବନ ବିତାଇବା ପାଇଁ, କେହି କେହି ଜୀବନ ବଞ୍ଚାଇବା ପାଇଁ ମଧ୍ୟ କୂଳକୁ ମାଡ଼ି ଆସିଥିଲେ। ଏବଂ ଏହାପରେ ଯେତେବେଳେ ସମୁଦ୍ର କୂଳ ଲଙ୍ଘିଥିଲା, ଇଏ ହେଉଛି ସେହି ପରର ଚିତ୍ର। ଜୀବନ ବଞ୍ଚାଇବା ପାଇଁ ପିଲା ଛୁଆଙ୍କୁ ଧରି ଅନେକ ଜାଗାକୁ ଚାଲି ଆସିଥିଲେ, ଆଉ ଏହା ଚାଲିଯିବା ପରେ ଆପଣ ଦେଖନ୍ତୁ ଘରେ ଥିବା ଆସବାବ ପତ୍ରକୁ ଏବେ ଖୋଜିବାରେ ବ୍ୟସ୍ତ ଅଛନ୍ତି ଗାଁ ଲୋକମାନେ। ଆଉ ଏଇ ଯେଉଁ ଗାଁରେ ଆମେ ଅଛୁ, ଏ ଗାଁ ହେଉଛି ବୁଦ୍ଧିଆମାରୀ ଗାଁ। ଚକ ସାର୍ଥା ଏବଂ ସାର୍ଥା ଏଇ ଅଞ୍ଚଳର ଲୋକମାନଙ୍କ ଭିତରେ ବର୍ତ୍ତମାନ କେବେ ବି ଚିନ୍ତା କରିନଥିଲେ ଏତେ ବଡ଼ ବାତ୍ୟା ଆସିବ ଆଉ ଘରଦ୍ୱାର ଭାଙ୍ଗି ଛାରଖାର କରିଦେବ। ମାଉସୀ, ଏଇ ଘର କାହାର, ଆପଣଙ୍କର ନା ଏ କାହାର? କ'ଣ ସବୁ କ୍ଷତି କରିଦେଲା କାଲି ଯେ ବାତ୍ୟା ଆସିଲା? ମଉଜା ଆସିକି ଏକଦମ ଫୁଟିଦେଲା, କାନ୍ଥ ପଡ଼ିକି ସବୁ ଜିନିଷ କାନ୍ଥ ଭିତରେ ରହିଗଲା। ହଁ, ମାଟି ତଳୁ ଜିନିଷ ଅଛି ନିକି ବାହାର କରିଛନ୍ତି। ବଡ଼ ଜୋର ମେଘ ମେଘ ଆସିଲା, ପାଣି ଏକାଳେ ଫୁଲ୍ ଆସିଲା ଗଛର, କ'ଣ ସମୁଦ୍ର ପାଣି ଆସିଲା, ଆଉ କାଢ଼ି ପାରିଲେନି କିଛି। ଆପଣ ଦେଖନ୍ତୁ ସେପଟରେ ମଧ୍ୟ ଏଇ ମାଉସୀ ଜଣକ କ'ଣ ଖୋଜୁଛନ୍ତି ତାଙ୍କୁ ପଚାରିବା। ଇଏ ଏ ଭଙ୍ଗା ଘର ଭିତରୁ ବର୍ତ୍ତମାନ ନିଜର ଅତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବୋଧେ ହୁଏ ସାଉଁଟୁଛନ୍ତି। ମାଉସୀ, ଏଠି କ'ଣ ସବୁ ବାହାର କରୁଛନ୍ତି? ଇଏ ଭିତରେ ଘର ଭିତରେ କେମିତି କାଲି ପବନ ମେଘ, ତା ସହିତ ସମୁଦ୍ର ଜୁଆର କେମିତି ମାଡ଼ି ଆସିଲା ଗାଁ ଭିତରକୁ? ବହୁତ ଜୋରରେ ମାଡ଼ି ଆସିଲା, ସମସ୍ତେ ଟିଭି ଫିବି ଆଇ ଏ ଆଲମାରି ଏକା ସବୁ ଥିଲା, ସବୁ ଚାଲିଗଲା, କିଛି ତ ପାଉନି, ସବୁ ହେଇଗଲା, ଆଉ କିଛି ମିଳୁନି ବର୍ତ୍ତମାନ, ସବୁ ଚାଲିଗଲା, କିଛି ନାହିଁ। ଘର ଭିତରେ ଆପଣ ଦେଖିପାରୁଥିବେ, ଚିତ୍ରକୁ ଦେଖିଲେ ଆଉ ବେଶୀ କିଛି କହିବା ମଧ୍ୟ ଆବଶ୍ୟକ ହେବନି। ଆପଣ ଦେଖୁଥିବେ ଘର ଭିତରେ ଏ ଭଙ୍ଗା ଘର ଭିତରୁ କିଏ ବାଲ୍ଟି, କିଏ କାଗଜପତ୍ର, କିଏ ଗ୍ରାଇଣ୍ଡର, ଆଉ କିଏ ନିଜର ଆସବାବପତ୍ରକୁ ବର୍ତ୍ତମାନ ସାଉଁଟିବାରେ ବ୍ୟସ୍ତ। ଏବଂ ଏପରିକି ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ଖଣ୍ଡେ କିଏ ଶାଢ଼ୀ ପିନ୍ଧିଛି ତ ଆଉ କିଏ ଖଣ୍ଡେ ଲୁଙ୍ଗି, ଆଉ ପାଖରେ କିଛି ନାହିଁ। ମଉସା, କାଲି ଯେଉଁ ଯେତେବେଳେ ବାତ୍ୟା ଆସିଲା ସେତେବେଳେ ଦୃଶ୍ୟ କେମିତି ଆପଣ ଉପଲବ୍ଧି କରିଛନ୍ତି? ଆଗରୁ କେବେ ଏମିତି ବାତ୍ୟା ଆସିଥିଲା? ମୋତେ ଏଠି କେବେ ଆସିନି, ଆଉ ପାଣି ତ ତଳେ ରହିକି ଚାଲି ଯାଉଥିଲା, କିନ୍ତୁ ଏଥର ଯେ ଆସିଲା ବନ୍ଧ ଫନ୍ଧ ପୁରା ସାଙ୍ଗେ ସାଙ୍ଗେ ପୁଡ଼ିଦେଲା, ଅଧଘଣ୍ଟା ଭିତରେ ଆସିଲା। ହଁ, ସମୁଦ୍ର ପାଣି। ଆପଣ ଆଗରୁ ସଜାଗ ନଥିଲେ? ସଜାଗ ଆଉ କ'ଣ, ଘର ତ ଅଛି ଅଛି ଆମେ, ଆଉ କ'ଣ ସଜାଗ ହବା, ଚିନ୍ତା କରିନଥିଲେ ଏତେ ଜୋର ପାଣି ଆସିବ? ଏତେ ଜୋର ପାଣି ଆସିବ ଆମେ ତ ଦେଖିନେ କେବେ, ଏତେ ଜୋର ପାଣି। ଆମ ବୟସ 55 ହେଇଗଲା, 55 ବର୍ଷ ଭିତରେ କେବେ ଏତେ ବଡ଼ ବାତ୍ୟା ଭଳିଆ ବାତ୍ୟା ସହିତ ସମୁଦ୍ରରେ ପାଣି ମାଡ଼ି ଆସିବ, ଏ ଦୃଶ୍ୟ କେବେ ଦେଖିନେ? କେବେ ବି ଦେଖିନି। ଦେଖନ୍ତୁ ବୁଦ୍ଧିଆମାରୀ ଗାଁର ଏ ଚିତ୍ରକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଯେମିତି ଏ ଘର, ଏ ଦୃଶ୍ୟ ଏବଂ ଏ ଯେଉଁ ଗାଁ ଗଣ୍ଡାର ଚିତ୍ର, ଇଏ ପୁରା ଛାରଖାର ହୋଇଯାଇଛି। ଘର ଭିତରେ ଆସବାବପତ୍ର ନଷ୍ଟ ହୋଇଯାଇଛି, କାହାର ଟିଭି ଚାଲିଯାଇଛି ତ ଆଉ କାହାର ପାଠପଢ଼ା ବହି, ଆଉ ସାର୍ଟ ପ୍ୟାଣ୍ଟ ଏକଥା ମଧ୍ୟ ନ କହିବା ଭଲ। ସବୁକିଛି ନଷ୍ଟଭଷ୍ଟ ହୋଇଯିବା ପରେ ଏବେ ବାତ୍ୟା ପରର ଏ ଚିତ୍ର ବୟାନ କରୁଛି ମଣିଷର ଜୀବନ ବଞ୍ଚିବା କେତେ ମୁସ୍କିଲ, ଆଉ ତା ସହିତ ବାତ୍ୟା ୟାସ୍ର କେତେ ଭୟଙ୍କର ରୂପ ଥିଲା। ବୁଦ୍ଧିଆମାରୀ ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।